ତମ ବୟଫ୍ରେଣ୍ଡ ନେମ୍ କ'ଣ? ତ hey guys, welcome to back my YouTube channel, it's Jyoti. ତ ଏବେ 10-15 ଦିନ ହେବ ମୁଁ ଗୋଟେ ପୋଷ୍ଟ କରିଥିଲି ୟୁଟ୍ୟୁବରେ, ଯେଉଁଟାକି ଆପଣମାନଙ୍କର ଯେତେ ସାରା କୋଶ୍ଚିନ୍ ଅଛି, ଆପଣମାନେ କୋଶ୍ଚିନ୍ କରିବେ, ମୁଁ ତା'ର ଆନ୍ସର୍ ଦେବି। ବଟ୍ ମୁଁ କହିନଥିଲି କି 2-3 ଦିନ କି 4 ଦିନ ପରେ ପୋଷ୍ଟ କରିବି, କାରଣ ମୁଁ ଜାଣିଛି ମୁଁ କେତେ କେମିତି। ତ ସେଥିପାଇଁ ମୁଁ ଜାଣିଥିଲି ମୋର ଲେଟ୍ ହେବ। ତ ସେତେବେଳେ ଆମର ଥିଲା ବ୍ରତଘରିଆ 2 ଦିନ, ତାପରେ ରାନାଙ୍କ ବାହାଘର, ତାପରେ ହଳଦୀ, ଏମିତି ସରିଲା। ତାପରେ ଯେଉଁଦିନ ମୁଁ ଭାବିଲି ସୁଟିଂ କରିବି ବୋଲି, ସେଦିନ ରାତିରେ ହିଁ ମୋ ଦେହ ବହୁତ ଖରାପ ହେଇଯାଇଥିଲା। ତ ସେଥିପାଇଁ ଏମିତି ଇଏରେ ମୁଁ ବ୍ଲଗ୍ ଟିକେ ଆଣିପାରିନଥିଲି। ତ ସେଥିପାଇଁ ଆଜି ମୁଁ ନେଇ ଆସିଛି। ତ ଆପଣମାନଙ୍କର ଏତେ ସାରା କୋଶ୍ଚିନ୍ ଥିଲା, ତ ତାର ସବୁର ଆନ୍ସର୍ ମୁଁ ଦେବି। ଆଉ ମୁଁ ତ ସବୁ ଭିଡ଼ିଓରେ ହିଁ ମୁଁ କହୁଛି, ମୁଁ ହେୟାରରେ କିଛି ବି ୟୁଜ୍ କରୁନି। କିନ୍ତୁ ଆପଣମାନଙ୍କର ବହୁତ ସାରା କମେଣ୍ଟ, "ଦିଦି, ହେୟାରରେ କ'ଣ ଲଗାଉଛ, ୟୁଜ୍ କରୁଛ?" ସେ ବିଷୟରେ ମୁଁ ସତ କହୁଛି, ମୁଁ କିଛି ବି ସେମିତି ନାହିଁ ମୁଁ ଯେଉଁଟାକି ଆପଣମାନଙ୍କୁ ସେୟାର କରିବି କି ଆପଣଙ୍କ ହେୟାର ଗ୍ରୋଥ୍ କରିବ। ତ ସେଥିପାଇଁକା ମୁଁ କେତେ ଥର କହିବି? ପ୍ରଥମ କୋଶ୍ଚିନ୍ ଥିଲା ତାରା ସିଷ୍ଟର, ଗୋଟେ ପ୍ରଶ୍ନ ଥିଲା, ତମେ କ'ଣ ହିରୋଇନ୍ ହେବାକୁ ଚାହୁଁଛ? ଜମା ବି ନୁହଁ। ମୁଁ ହିରୋଇନ୍ ହେବାକୁ ଜମା ବି ଚାହୁଁନି। ବାସ୍, ମୁଁ ତ ଏମିତି ଖୁସି ଲାଗୁଛି ବୋଲି ମୁଁ ରିଲ୍ସ ବନାଉଛି ଆଉ ଦେନ୍ ୟୁଟ୍ୟୁବକୁ ଭଲ ଲାଗେ ବୋଲି ଆସୁଛି। ଆଉ ଆସିଲେ ମଧୁସ୍ମିତା, ଆପଣଙ୍କ ସୁନ୍ଦରତାରୁ ଜଣା ହୁଏ ଆପଣଙ୍କ personality, that why I was subscribe your channel. ଯଦି କେବେ ଆପଣଙ୍କ ସହ ଦେଖାହେବ, ବହୁତ ଭଲ ହେବ। Love you Jyoti. ଆପଣଙ୍କ ସୁନ୍ଦରତାରୁ ଜଣା ହୁଏ ଆପଣଙ୍କ ପର୍ସନାଲିଟି। ତ ତମ କମେଣ୍ଟଟା ମୋତେ ବହୁତ ହିଁ ଭଲ ଲାଗିଲା, thank you. ଆପଣଙ୍କ ସହିତ ଦେଖାହେବ ବହୁତ ହିଁ ଭଲ ଲାଗିବ, ମୋତେ ବି ବହୁତ ଭଲ ଲାଗିବ। କାରଣ ଯେହେତୁ ମୁଁ ତମେ ଯେତେବେଳେ ମୁଁ କାହା ସହିତ ମିଟ୍ କରୁଛି, ଯେତେବେଳେ ସେ କହୁଛି, "ଦିଦି, ମୁଁ ତମ ୟୁଟ୍ୟୁବ୍ ଭିଡ଼ିଓ ଦେଖେ, ତାପରେ ଇନଷ୍ଟାଗ୍ରାମ", ତ ମୋତେ ବହୁତ ହିଁ ଖୁସି ଲାଗେ। ଯିଏ ଫିଲ୍ କରୁଛି, ସେ ଜାଣିପାରିବ। ତମ ଏଇନା ଇଏ ଫଟୋ ହରାଇ କ୍ୟୁଟ୍ ଲାଗୁଛେ। Thank you. User ଅଛି କଲ୍ୟାଣୀ ମଲ୍ଲିକ, your smile is so beautiful. Thank you. ତାପରେ ଆସିଲା ଅନିଲ ସାହୁ, so beautiful, thank you. User beautiful, thank you. Ashish Kumar Das, Sundar, thank you. Ram Pradhan, beautiful, thank you. Lambodhar ସବୁ, ତମର ଫେଭରେଟ୍ ପ୍ଲେସ୍? ସେମିତି କିଛି ନାହିଁ। ଟିକେ ମୋର ଏବେ ମାନେ ଇଚ୍ଛା ଅଛି ଟିକେ କେଦାରନାଥ ଯିବା ପାଇଁ। ଆଉ ମୋତେ ନା ଏମିତି ବୁଲିବା ପାଇଁ ସବୁ ଜାଗା ଭଲ ଲାଗେ, ଯେଉଁଟାକି ମୁଁ ବେଶୀ ଥର ଯାଇଛି ବି। ଯଦି ମୋତେ ଗାଡ଼ିରେ ଯିବାର ଅଛି ନା, ତ ମୋତେ ବହୁତ ହିଁ ଭଲ ଲାଗେ। ତେଣିକି ଯେତେ ଥର ବି ଯାଇଥାଏ। ପୁରୀ ଅର୍ ଖୋର୍ଦ୍ଧା କେବେ ଯଦି ଆସିବ, ଟିକେ ପୂର୍ବରୁ ଜଣେଇବ। ତମ ଫ୍ୟାମିଲିକୁ ମୁଁ ବହୁତ ଲାଇକ୍ କରେ, ଟିକେ ଦେଖା କରିବି, please please please. Cricket for ever ଯିଏକି କମେଣ୍ଟ କରିଥିଲେ, ପୁରୀ ଆଉ ଖୋର୍ଦ୍ଧା। ତ ପୁରୀ ଆମର ଅଛି ଆଗକୁ ଯିବାର। ଖୋର୍ଦ୍ଧା ତ ମୁଁ ଯାଇନି କେବେ। ନାନୀ ହେରିକା ଯାଇଥିଲେ, ଜଣେ ଆମର ନାନୀ ଅଛନ୍ତି, ତ ସିଏ ଯାଇଛି, ମୁଁ ଜମା ବି ଯାଇନି। ଖୋର୍ଦ୍ଧା ତ ଯିବାର ଚାନ୍ସେସ୍ ନାହିଁ। ଯଦି ବି ଯାଏ, ମୁଁ ନିଶ୍ଚିନ୍ତ କହିବି, ନିଶ୍ଚିନ୍ତ କହିବି। ଆଉ ଆପଣଙ୍କ ଯେଉଁ କମେଣ୍ଟଟା କରିଛନ୍ତି କି ମୋ ଫ୍ୟାମିଲିକୁ ବହୁତ ଲାଇକ୍ କରୁଛନ୍ତି, ତ thank you, thank you so much. ତାପରେ ଆସିଲା ଅଶୋକ ସାମଲ, ତମ ଘର ଜେନାପୁର? ମୋ ଘର ଜେନାପୁର। ଶ୍ରୀକୃଷ୍ଣା, ନାଇସ୍ ଦିଦି, thank you. ବର୍ଷା ନାୟକ, ନାଇସ୍ ସିଷ୍ଟର, thank you. Kalyani Mallick, ତମେ ବହୁତ ସୁନ୍ଦର, I like you, thank you. Chicken lover Sai, ଦିଦି, ଟିକେ ବିବେକ ଭାଇଙ୍କ ଲେଡ଼ିଜ୍ କର୍ଣ୍ଣରର ଭିଡ଼ିଓ ଗୋଟେ କର। ବିବେକ ଭାଇଙ୍କର ଏତେ ସାରା ଗ୍ରାହକ, ତମେ ଦେଖିଲେ ହିଁ ବେହୋସ ହେଇଯିବ। ମୋତେ ଟିକେ ଲୋକଙ୍କ ଆଗରେ ଭିଡ଼ିଓ ବନେଇବାକୁ ଲାଜ ଲାଗେ, ତ ସେଥିପାଇଁକା ମୁଁ ବେଶୀ କିଛି ବାହାରେ ବି ସୁଟିଂ କରିପାରେନି। User the, what is your dream? Dream କୁହନ୍ତି କି କହିଲେ କେବେ ସକ୍ସେସ୍ ହୁଏନି, ତ ସେଥିପାଇଁକା ମୁଁ କହୁନି କି ମୋ ଡ୍ରିମ୍ କ'ଣ। ମୋ ଡ୍ରିମ୍ ମୋ ଫ୍ୟାମିଲିକୁ ନେଇକି କିଛି ଅଛି। ତମେ ବହୁତ ସୁନ୍ଦର ଦିଦି, ସ୍ୱପ୍ନା ନନ୍ଦ, thank you. Sabita Sahu, ଦିଦି, ପ୍ଲିଜ୍ ମିନି ବ୍ଲଗ୍ କରନ୍ତୁ। ଏବେ ଏବେ କରୁଛି। ମୋତେ ଟିକେ ଲୋକଙ୍କ ଆଗରେ ଭିଡ଼ିଓ ବନେଇବାକୁ ଯେହେତୁ ମୋତେ ଲାଜ ଲାଗେ, ତ ସେଥିପାଇଁକା ମୁଁ କିଛି କୁଆଡ଼େ ଗଲେ କି କ'ଣ କଲେ ସୁଟିଂ କରିପାରେନି, ତ ସେଥିପାଇଁକା ମୁଁ କରେନି। ଆଉ ଯେଉଁଟା ଘରେ ଘରେ ମୁଁ ହେଉଛି, ମୋତେ ଭୋକ ଲାଗିଲେ ମୁଁ ଆଗ ପଛ ଦେଖି ତ ଯେମିତି ମୁଁ ନର୍ମାଲି ଖାଏ, ମୋର ସେମିତି ନେଇ ଆସେ ଚଟାପଟ। ମୋତେ ଏତେ ସାଇଜ୍ କରିକି ଥୋଇବାକୁ ପଡ଼େ, ମାନେ ମନେ ହୁଏନି। ମୁଁ ଯେମିତି ଖାଇବା ତ ଯେମିତି ଦେଖେଇବି, କହିବେ, "ଆପଣ ଏମିତି ଖାଉଛନ୍ତି କି?" ତ ସେଥିପାଇଁକା ମୁଁ ବନାଏନି। ଆଉ ଯେବେ ଯେବେ କରେ, ତ ସୁଟିଂ କରିଦେଇଥାଏ, ସେଇଟା ଗୋଟେ ଗୋଟେ ମିନି ବ୍ଲଗ୍ରେ ପୋଷ୍ଟ କରିଦିଏ। କ୍ୟୁଟି ବେବି ରୂପା, କଟା ପଢ଼ିଛ? ମୋର ଏବେ +3 ଫାଇନାଲ୍ ଇୟର୍ ହେଲା। ପଦ୍ମଚରଣ ପ୍ରଧାନ, ଓଡ଼ିଆ ଫିଲ୍ମରେ ଚେଷ୍ଟା କର, ବହୁତ ଭଲ ହେବ। ମୁଁ ବାସ୍ ଇନଷ୍ଟା ରିଲ୍ ଆଉ ୟୁଟ୍ୟୁବ୍ ପାଇଁକା ଠିକ୍ ଅଛି। ଆଦିତ୍ୟ କମେଣ୍ଟ କରିଛନ୍ତି କି ମିନି ବ୍ଲଗ୍ କ'ଣ ପାଇଁ ପୋଷ୍ଟ କରୁନ? ମୁଁ ତ ରିଜିନ୍ଟା କହିସାରିଲିଣି କି ମୋର ସୁଟିଂ କରିନି, ସେଥିପାଇଁକା ମୁଁ ଆଣିପାରିନି। ଆଉ ଯେବେ ବି ଆଣୁଛି, ଗୋଟେ ଗୋଟେ। ପ୍ରଣତି ପ୍ରତିମା କମେଣ୍ଟ କରିଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଓପନ୍ କରିବି, ପ୍ଲିଜ୍ ଟିକେ କୁହନ୍ତୁ। ସେମିତି କିଛି ନାହିଁ। ଯେମିତି ଆପଣ ୟୁଟ୍ୟୁବ୍ ଜିମେଲ୍ଟା ଧର ଲଗ୍ଇନ୍ ହେଇଗଲା, ତ ଆପଣଙ୍କ ନାଁ ଆସେ। ଯଦି ନେମ୍ଟା ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ସାଇଡ଼୍ରେ ଥିବ ସେଟିଂ ବୋଧେ, ସେଟିଂକୁ ଯାଇକି ସେଇଠି ଉପରେ ତୁମ ଏଡ଼ିଟ୍ ପ୍ରୋଫାଇଲ୍ ବୋଧେ ଅଛି, ସେଇଟା ଆପଣ ମାରିପାରିବେ। ଆପଣଙ୍କର ନାଁ ଜାଣିଦେବେ, ଡିପି ବି ଯାହା ଚାହିଁବେ ଲଗାଇ ପାରିବେ। ତାରା ଆଶିଷ, ତୁମେ ଭିଡ଼ିଓ ୟୁଟ୍ୟୁବରେ ବନାଉଛ ନା ଇନଷ୍ଟାରେ? ମୁଁ ମିନି ବ୍ଲଗ୍ଟା ତ ନର୍ମାଲ୍ କ୍ୟାମେରାରେ କରେ, ଆଉ ଯେଉଁ ରିଲ୍ସ ଗୁଡ଼ା, ଏଇଟା ଇନଷ୍ଟାଗ୍ରାମରେ ହିଁ ବନାଏ। ଇନଷ୍ଟାଗ୍ରାମରେ ପୋଷ୍ଟ କରେ କିମ୍ବା ଫେସବୁକ୍ ଡ୍ରାଫ୍ଟରୁ ସେଭ୍ ଆଣିକି ୟୁଟ୍ୟୁବରେ ପୋଷ୍ଟ କରେ। ମହାପାତ୍ର ପ୍ରିୟଙ୍କା, ଏଇସବୁ ଭିଡ଼ିଓ ବୋଧେ ସାୟଦ, ଭିଡ଼ିଓ ଭିତରେ ପାଠ ପଢ଼ିବାକୁ କେତେବେଳେ ଟାଇମ୍ ହୁଏ, କୁହ ପ୍ଲିଜ୍। ସେମିତି ଭିଡ଼ିଓ କହୁଛ ଯେମିତିକି ଆମେ 24 ଘଣ୍ଟା ତ ଭିଡ଼ିଓ ବନଉନୁ, ବହୁତ ସାରା ହିଁ ଟାଇମ୍ ରହୁଛି। ଯେମିତି ଖାଲି ଖାଇଲା ବେଳେ ଧର 5 ମିନିଟ୍ ମିନି ବ୍ଲଗ୍, ଆଉ ରିଲ୍ ତ ସେମିତି ମୁଁ ବୋଧେ 15 ଦିନରେ ଥରେ ବନଉଛି ଯେମିତି କହିବାକୁ ଗଲେ। ତ ସେମିତି କିଛି ନାହିଁ, ଆପଣ ଯେମିତି ବି ଚାହିଁବେ ସେମିତି ପଢ଼ିପାରିବେ। ତ ସକାଳେ ଚାହିଁଲେ ପଢ଼ିପାରିବେ, ଖରାବେଳେ ଯଦି, ଖରାବେଳେ ହିଁ ବେଶୀ ଭିଡ଼ିଓ ରିଲ୍ସ ବନାନ୍ତି, କାହିଁକିନା 4ଟା ବେଳେ ଖରାଟା ଏତେ ଯେଉଁ ହୁଏନି, ଯେହେତୁ ଅଧିକା ଖରାରେ ଟିକେ ଭିଡ଼ିଓ ଭଲ ଆସେ ସେଥିପାଇଁ। ତ ରାତିରେ ବି ଚାହିଁଲେ ଆପଣ ପଢ଼ିପାରିବେ। ପାଠ ପଢ଼ିବାକୁ ଟାଇମ୍, ମନରେ ଇଚ୍ଛା ଥିଲେ ଯେପଟେ ନାହିଁ ସେପଟେ ଟାଇମ୍ ମିଳିଯିବ ପାଠ ପଢ଼ିବା ପାଇଁ। ତମେ କେବେ ମୋତେ ମିଟ୍ କରିବ? ତମ ସହିତ ଇମ୍ପୋର୍ଟାଣ୍ଟ କଥା ଅଛି। ଆଚ୍ଛା, ମୁଁ ତ ଜାଣିପାରୁନି ଆପଣ ଜେଣ୍ଟସ୍ କି ଲେଡ଼ିଜ୍, ବଟ୍ ଯଦି ବି ଆପଣଙ୍କର କିଛି କହିବାର ଅଛି ନା, ତ କମେଣ୍ଟରେ ବି ମଧ୍ୟ କହିପାରିବେ ଆଣ୍ଡ ମୁଁ ରିପ୍ଲାଏ ବି ଦେବି। ସାଇ ସାଇ ଦାସ, ଦିଦି, ତମ ଏଜ୍ କେତେ? ମୋତେ ହେଲା 19। ତେଣୁ ତମ ଘର କେଉଁଠି? ଯାଜପୁର। ସୁନୟନା ହାଇ, ତମ ଘର ଜେନାପୁର, ଆମ ଘର ସେଇ ପାଖରେ, ଠାକୁଆ ଠେଙ୍ଗା। ତମର କ'ଣ +3 ଫାଇନାଲ୍ ଇୟର୍? ହଁ, ମୋର +3 ଫାଇନାଲ୍ ଇୟର୍। ଆଉ ତମେ ଯେଉଁ ଜାଗାଟା କହିଲ, ସେଇଟା ତ ମୁଁ ଜାଣିନି। ମୁଁ ତ ଆଜି ଯାଏଁକି କବାଟ ବନ୍ଧ ଆଉ ଜାରିକାରେ କନଫ୍ୟୁଜ୍। ଜନି ଜନି ଭୋଇ, ଦିଦି, ମୁଁ ଦେଓଗ୍ରହରୁ, ପ୍ଲିଜ୍ ଦିଦି, ମୋର ନେମ୍ ନେବେ, ଜାଣି ଦେହୁରୀ, ଜାନି ଦେହୁରୀ। ମୁଁ ତମ ଭିଡ଼ିଓ ସବୁବେଳେ ଦେଖେ। Thank you ଜାନି ଦେହୁରୀ। Thank you ଜାନି, ମୋ ଭିଡ଼ିଓ ଦେଖୁଥିବାରୁ। I love you, I love ବଗେରା ଆସୁଛି। କ'ଣ କହିବି, ସମସ୍ତେ ମୋର ଭାଇ ଭଳି। ମୋତେ ଲଭ୍ ଫଭ୍ ପସନ୍ଦ ନୁହଁ, ତ ସେଥିପାଇଁ ମୁଁ ଲଭ୍ଠୁ ଦୂରେଇକି ରୁହେ। ମୋର ଗୋଟେ ଯେମିତିକି ମୋତେ ଗୋଟେ ବେଷ୍ଟ ଫ୍ରେଣ୍ଡ ହିଁ ମିଳିଲାନି। ଯେକି ମୁଁ ସବୁ କିଛି ସେୟାର କରିପାରିବି, ସେମିତି ମୋତେ ବେଷ୍ଟ ଫ୍ରେଣ୍ଡ ଆଜି ଯାଏଁ କେବେ ବି ମିଳିନି। ଦେଖାଯାଉ ଆଗକୁ ମିଳୁଛି କି। ଇଫ୍ଜର, ତମ ସିସ୍ ଧନ ନେମ୍ କ'ଣ? ମୁଁ ସେମିତି ସିସ୍ ଧନ ଯେମିତି, ତା ନାଁ ହେଉଛି ସ୍ମୃତି ଶତପଥୀ। ବାସ୍, ସେ ଯେହେତୁ ସାନ ଆଉ ଗେହ୍ଲା, ତ ସେଥିପାଇଁ ତାକୁ ଆମେ ଧନ ଡାକୁ। ମୁଁ ତ କେବେ କେବେ ତାକୁ ଝିଟି ପିଟି ବି ଡାକେ। ତମ ନିକ୍ ନେମ୍? ମୋ ନିକ୍ ନେମ୍ ହେଉଛି ତୁଳସୀ। ଯେମିତି ବହୁତ ସାରା ଜଣ ଲୋକ ଜାଣିଥିବେ ବି ମୋ ନାଁ ତୁଳସୀ ବୋଲି। ତ ତୁଳସୀକୁ କିଏ କେତେ ପ୍ରକାର ଇଏରେ ଡାକୁଛନ୍ତି। ଯେମିତିକି ବାପା ଡାକନ୍ତି ତୁଳ, ନାନୀ ଡାକିବ ତୁଲ, ବୋଉ ଡାକେ ତୁଳସୀ, ଅଜା ଡାକନ୍ତି ତାଲସୁ, ଆଉ ଜଣେ ନନା ଅଛନ୍ତି ତୁଳସା। ସେଇଟାକୁ କେତେ ପ୍ରକାର ଯିଏ ଯେମିତି ଡାକି ପାରିଲା। ଆଉ ଅନନ୍ୟା ମହାପାତ୍ର, ଦିଦି, ଆପଣଙ୍କ ଘର କେଉଁଠି ଆଉ ଆପଣ କେମିତି ଅଛନ୍ତି? ହଁ, ଆମ ଘର ଯାଜପୁର ଆଉ ମୁଁ ଏବେ ଠିକ୍ଠାକ୍ ଅଛି। ତମେ କ'ଣ ପଢ଼ୁଛ ଏବେ? ମୋର ଏବେ +3 ଫାଇନାଲ୍ ଇୟର୍ ହେଲା। ଦିଦି, ତମର ଡ୍ରିମ୍ କ'ଣ ଅଛି? ମୋ ଡ୍ରିମ୍ ବହୁତ ସାରା ଅଛି, କହିଲେ ନ ସରେ। ଯେହେତୁ ଏତେ ସାରା ନାଁ ଅଛି, ତ ମୁଁ ସେଥିପାଇଁ ନେମ୍ ସେଭ୍ କରୁନି, ବାସ୍ କହୁଛି। ଦିଦି, ଜେନାପୁରରେ ମୋ ପିଉସୀ ପୁଅ ବିବେକ ଭାଇଙ୍କ ତାଙ୍କର ଘର, ମୁଁ ଗଲେ ମିଟ୍ କରିବ? ନିଶ୍ଚିନ୍ତ ମିଟ୍ କରିବି। ତମେ ଭିଡ଼ିଓରେ ମୋ ନାଁ ନିଅ, ବନିତା ସେଠି। Thank you. Swati world, ମାନେ ନାନୀ କମେଣ୍ଟ କରିଛି, ତମେ କ'ଣ ହେବାକୁ ଚାହୁଁଛ? ବାସ୍, ଟିକେ ଆଗକୁ ବଢ଼ିବାର ଅଛି ୟୁଟ୍ୟୁବରେ। ବାସ୍, ମୁଁ ଚାହୁଁଛି କି ମୋତେ ଲୋକମାନେ ଜାଣନ୍ତୁ। ତମେ କେଉଁ କ୍ଲାସ୍ରେ ପଢ଼ୁଛ? +3 ଫାଇନାଲ୍ ଇୟର୍ ହେଲା। ମ୍ୟାଟ୍ରିକ୍ର ମାର୍କ କେତେ ଥିଲା? ଇସ୍, ମ୍ୟାଟ୍ରିକ୍ ରେଜଲ୍ଟ ମୋର 19 20ରେ ଯେହେତୁ ଦେଇଥିଲି, ତ ଆପଣମାନେ ଜାଣିପାରୁଥିବେ ମୋ ମାର୍କ କେତେ କ'ଣ ଖରାପ ହେଇଥିବ, ତ ସେଥିପାଇଁ ମୁଁ କହୁନି, ସରି। କ'ଣ ପଢ଼ୁଛ, ମାନେ କେଉଁ ଷ୍ଟ୍ରିମ୍ ଆଣ୍ଡ କେଉଁ ସବଜେକ୍ଟ? ମୋର +3 ଫାଇନାଲ୍ ଇୟର୍ ଆଣ୍ଡ ଅନର୍ସ ହେଉଛି ଇକୋନୋମିକ୍ସ ଅନର୍ସ ଆଣ୍ଡ ଷ୍ଟ୍ରିମ୍ ହେଉଛି ଆର୍ଟ୍ସ। ଦିଦି, ପ୍ଲିଜ୍ କମେଣ୍ଟ ପଢ଼ିବା ବେଳେ ମୋ ନେମ୍ ନେବେ, ମୋ ନେମ୍ ଶ୍ରାବଣୀ। Thank you Shrabani. ଦିଦି, ମୁଁ ତୁମର ସବୁ ଭିଡ଼ିଓ ଦେଖେ, ତୁମେ ମୋତେ ବହୁତ ଭଲ ଲାଗ। ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସପୋର୍ଟ କର, ମୋ ନେମ୍ ଭିଡ଼ିଓରେ ନେବେ ଦି ପ୍ଲିଜ୍, ପ୍ରୀତି ଜେନା। ତ thank you କି ମୋ ଭିଡ଼ିଓ ସବୁ ଦେଖୁଛ। ଆଉ ଗୋଟେ କଥା ହେଉଛି, ମୁଁ ନିଶ୍ଚିନ୍ତ ସପୋର୍ଟ କରିବି, କାରଣ ମୁଁ ବି ଚାହୁଁଛି ସମସ୍ତେ ବି ୟୁଟ୍ୟୁବ୍ କର। ଯାହାକୁ ବି ଇଚ୍ଛା ଅଛି କି ୟୁଟ୍ୟୁବ୍ ଲାଇନ୍ରେ ଯିବା ପାଇଁ, ତ ନିଶ୍ଚିନ୍ତ କର। ମୁଁ ସମସ୍ତଙ୍କୁ ସପୋର୍ଟ କରିବି। ଯଦି ତମେ କେତେ ଭଉଣୀ? ଆମେ ତିନି ଭଉଣୀ। ଆମେ ତିନି ଭଉଣୀ। ଆଉ ଯେମିତିକି ସ୍ୱାତି ୱାର୍ଲଡ, ଯେମିତି ସ୍ୱାତି ନାନୀ, ଦେନ୍ ତାପରେ ମୁଁ ଆଉ ତାପରେ ସ୍ମୃତି। ଜଣେ ଲେଖିଛନ୍ତି, ଦିଦି, ତମ ବୟଫ୍ରେଣ୍ଡ ନେମ୍ କ'ଣ? ମୋତେ ଲଭ୍ ଫଭ୍ ପସନ୍ଦ ନୁହଁ, ସେଥିପାଇଁ ବୟଫ୍ରେଣ୍ଡ ତ ଦୂରର କଥା। ତ ମୋତେ ବୟଫ୍ରେଣ୍ଡ ଦରକାର ନାହିଁ, କାରଣ ମୁଁ ତିନି ଭଉଣୀ ମୋ ପାଇଁକା କାଫି। ଆପଣ ପଢ଼ୁଛନ୍ତି କେଉଁ କଲେଜ? ଆପଣ ଆପଣଙ୍କ ଲାଇଫ୍ରେ କାହାଠୁ ବେଶୀ ଇନ୍ସପାୟାର ହେଇଛନ୍ତି? ଜୀବନରେ ସବୁଠୁ କଷ୍ଟ ସମୟ କ'ଣ ଆପଣଙ୍କ ପାଇଁ? +3 ଫାଇନାଲ୍ ଇୟର୍ ଆଉ ଜେନାପୁର ଡିଗ୍ରୀ କଲେଜ। ଆପଣ ଆପଣ ଲାଇଫ୍ରେ କ'ଣ କାହାଠୁ ବେଶୀ ଇନ୍ସପାୟାର ହେଇଛନ୍ତି? ସେମିତି କିନ୍ତୁ ମୋତେ ନାନୀ ମାନେ ଏମିତି କୁହନ୍ତି କି ଦେଖ, ତୋର ଯେହେତୁ ଇନଷ୍ଟାଗ୍ରାମରେ ଏତେ ଫ୍ୟାନ୍ସ ଅଛନ୍ତି, ତ ତୋ ତୋ ବିଷୟରେ ଜାଣିବା ପାଇଁ ଲୋକ ବେଶୀ ପସନ୍ଦ କରିବେ, କିନ୍ତୁ ୟୁଟ୍ୟୁବ୍ କର, ଏମିତି। ଆଉ ସେମିତି କେତେ ଇଏ ନୁହଁ। ଜୀବନରେ ସବୁଠୁ କଷ୍ଟ ସମୟ କେବେ? ମୋ ନାନୀର ଯେବେ ଡେଥ୍ ହେଇଥିଲା, ସେଇଟା ହିଁ ମୋ ଜୀବନ ସବୁଠୁ କଷ୍ଟ ସମୟ ଥିଲା, ଯେଉଁ ବିଷୟରେ କି ମୁଁ କିଛି କହିବା ପାଇଁ ଚାହୁଁନି। ସେଥିପାଇଁ କ୍ଷମା କରିବେ। ଛାଡ଼ନ୍ତୁ ସେ କଥା। ହାଏ, ସେମିତି ଆଗକୁ ବଢ଼ି ଚାଲ। ମୋ ସପୋର୍ଟ ସବୁବେଳେ ତମ ଅଛି ତମ ଉପରେ। ପ୍ଲିଜ୍ ମୋ ଚ୍ୟାନେଲକୁ ପ୍ଲିଜ୍ ସପୋର୍ଟ କରନ୍ତୁ, ପ୍ଲିଜ୍। Thank you. ଆଉ ଜଣେ, ଭ୍ୟୁ କେମିତି ବଢ଼ିବ? ତମେ କଷ୍ଟ କରିଚାଲ, କୃଷ୍ଣ ଦିନେ ନା ଦିନେ ମିଳିବେ। ତ ସେଥିପାଇଁକା ସେମିତି କିଛି ଖାସ୍ ନାହିଁ କି ଏଟା କର ଭ୍ୟୁ ବଢ଼ିବ, ସେଟା କି କର ଭ୍ୟୁ ବଢ଼ିବ। ଆଉ ବେଶ ମାନେ ଭଲ ଭିଡ଼ିଓ କର, ଯେଉଁଟାକି ଲୋକମାନେ ବେଶୀ ଇଣ୍ଟରେଷ୍ଟ ହେବ ଦେଖିବା ପାଇଁ। ଯେମିତିକି ଅଧିକାଂଶ ଏବେ ଦେଖିବା ପାଇଁକା ମିନି ବ୍ଲଗ୍ ଯେମିତି ଇଚ୍ଛା କରୁଛନ୍ତି, ସେମିତିକି ଖାଇବା ଉପରେ ଯଦି ଭିଡ଼ିଓ କରିବ, ଲୋକମାନଙ୍କୁ ବେଶୀ ଦେଖନ୍ତି। ଯେମିତିକି ଚିକେନ୍ ପୁରା ସେଇଭଳିଆ ମାନେ କଣ୍ଟେଣ୍ଟ ଭଲ ରଖନ୍ତୁ, ଭ୍ୟୁ ନିଶ୍ଚିନ୍ତ ଯିବ। ମୋତେ ଲାଗୁଛି କି ମୁଁ ସମସ୍ତଙ୍କ କୋଶ୍ଚିନ୍ର ଆନ୍ସର୍ ଦେଇଦେଲି, କାରଣ ମୁଁ ସ୍କ୍ରିନସଟ୍ ନେଇଯାଇଥିଲି କିଛି କୋଶ୍ଚିନ୍ର। ତ thank you. ଆପଣମାନଙ୍କର ଏତେ ସାରା କୋଶ୍ଚିନ୍ ଥିଲା, ମୋତେ ଲାଗୁଛି ମୁଁ ସମସ୍ତଙ୍କର ଆନ୍ସର୍ ଦେଇଛି। ତ ସେଥିପାଇଁ ରହୁଛି। ଟାଟା, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।